ଫ୍ରେଣ୍ଡସ୍, ଜୟ ଶ୍ରୀରାମ, ଗୁଡ଼୍ ମର୍ଣ୍ଣିଂ। ମୁଁ ଚିନ୍ମୟ ସ୍ୱାଗତ କରୁଛି ଆପଣମାନଙ୍କୁ ଚିନୁ ବ୍ଲଗ୍କୁ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ବହୁତ ସ୍ପେଶିଆଲ ଡିଏ। କ'ଣ ପାଇଁ ନା ଆଜି ହେଉଛି ଆମ ଓଡ଼ିଆ ନବବର୍ଷର ପ୍ରଥମ ଦିନ, ଏବଂ ଆଜି ହେଉଛି ପଣା ସଂକ୍ରାନ୍ତି, ଏବଂ ଆଜି ସଙ୍କଟମୋଚନ ହନୁମାନଜୀଙ୍କର ଜନ୍ମ ଜୟନ୍ତୀ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ସବୁବେଳେ ଆପଣମାନେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ବଜରଙ୍ଗ ବୋଲି ଆପଣ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଆଜିକା ଭିଡ଼ିଓରେ, ଆଜି ଦିନସାରାରେ ଯାହା ବି କିଛି ହେବ ମୁଁ ଆପଣମାନଙ୍କୁ ସେୟାର କରିବି। ଲାଷ୍ଟ ଭିଡ଼ିଓଟା ଲାଷ୍ଟ ଯାଇ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ହେବ। ଆଜି ମୁଁ ଏବେ ଗାଧୋଇକି ରେଡ଼ି ହୋଇଯାଇଛି, ବହୁତ ଲେଟ୍ ବି ହୋଇଗଲାଣି, ଯେହେତୁ ଆଜି ହନୁମାନ ଜୟନ୍ତୀ। ଯିବା ଚାଲ ଟିକେ ବାପାଙ୍କୁ ଦର୍ଶନ କରି ଆସିବା। ଆପଣମାନେ ମୋତେ ଦେଖିକି ଜାଣିପାରୁଥିବେ କେଉଁ ଲେବୁଲର ଖରା ଦେଇଛି ଆଜି। Five hours later.